ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଜ୍ୟୋତିଷ ଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ଆଉ ଯେଉଁ ମିଥୁନ ରାଶିର ସମ୍ପର୍କରେ ଆଜି ଆଲୋଚନା କରିବା, ତାଙ୍କ ଜୀବନରେ କ'ଣ ଘଟଣା ଘଟିବ ଆଉ ସେଇ ବ୍ୟକ୍ତିର ଚରିତ୍ର କିଭଳି ଭାବରେ ହୋଇଥାଏ। ରାଶି ସେମିତି କେବଳ ହୋଇନଥାଏ, ବରଂ ରାଶି ଅନୁସାରେ ହିଁ ଆପଣଙ୍କର ଚରିତ୍ର ହୋଇଥାଏ। ବ୍ୟକ୍ତି ସେଇ ଅନୁସାରେ ହିଁ ଗୁଣ ହୋଇଥାଏ ଯାହା ଆପଣଙ୍କର ରାଶି ରହିଛି। ତ ଆଜି ରାଶି ଚକ୍ରର ତୃତୀୟ ରାଶିର ସମ୍ପର୍କରେ ଆମେ ଆଲୋଚନା କରିବା, ଆଉ ଗୋଟେ ନାରୀ ହେଉ ବା ଗୋଟେ ପୁରୁଷ ହେଉ, ଏମାନଙ୍କର କ'ଣ ରହିଛି ଚରିତ୍ର ଆମେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖିଲେ, ଆଲୋଚନା କଲେ ଆପଣମାନେ ଜାଣିପାରିବେ, ଆଉ ଆପଣମାନେ ଭିଡ଼ିଓକୁ ଦେଖିଲେ ମଧ୍ୟ ଜାଣିପାରିବେ। ରାଶି ଚକ୍ରର ଏଇ ଯେଉଁ ତୃତୀୟ ରାଶି, ଗୋଟିଏ ନାରୀ ଗୋଟେ ପୁରୁଷ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ଯାହାକୁ ଆପଣ ମିଥୁନ ରାଶି ବୋଲି କହନ୍ତି। ନାରୀ ହେଲେ ପୁରୁଷ ହେଲେ ମଧ୍ୟ, ଯାହା ନାରୀ ହେଲେ ପୁରୁଷ ପ୍ରତି ଆକର୍ଷଣ ବଢ଼େ, ଆଉ ଏହି ରାଶିର ବ୍ୟକ୍ତିବିଶେଷ ପୁରୁଷ ହେଲେ ନାରୀମାନଙ୍କ ପ୍ରତି ଆକର୍ଷଣ ବଢ଼େ। ତେଣୁ ଯେକୌଣସି ପରିସ୍ଥିତିରେ ଏମାନେ ସାମ୍ନା କରିପାରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଦୁଃଖ ଆସୁ ଏମାନେ ସାମ୍ନା କରିପାରିବେ, ଖୁସିରେ ବିଭୋର ହୋଇଯାଆନ୍ତି ବହୁତ। ଆଉ ଦୁଇଟି କଥା ମିଳେ ଏମାନଙ୍କୁ, ଭୟାଳୁ ମଧ୍ୟ ଏମାନେ ବହୁତ ଅଟନ୍ତି। ତେଣୁ ଦୁଃଖ ସୁଖ ଏମାନଙ୍କୁ ସମ ପରିମାଣରେ ମିଳିଥାଏ। ତ ବିବାହ ପରେ ଏମାନଙ୍କର ବହୁତ ଉନ୍ନତି ହୋଇଥାଏ। ତା ସହିତ ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଆଉ ବୁଧ ସବୁବେଳେ ଚକର ହିଁ କାଟିଥାଏ। ତେଣୁକରି ତେଣୁ ବୁଧ ଯେହେତୁ ଏମାନଙ୍କର ସ୍ୱାମୀ ଗ୍ରହ, ତ ସେଥିପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ମୁଣ୍ଡ ମଧ୍ୟ ସେମିତି ଚକର ରହିଥାଏ, ସବୁବେଳେ ଚଳଚଞ୍ଚଳ ରହିଥାଏ। ଏତେ ଆଇଡ଼ିଆ ମୁଣ୍ଡରେ ପଶିବ ଯେ ଆପଣ ପ୍ରଥମ ଆଇଡ଼ିଆକୁ ହିଁ ଭୁଲିଯିବେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ। ତା ସହିତ ମୂଳ ଲକ୍ଷ୍ୟ ଆପଣଙ୍କର କ'ଣ ସ୍ଥିର ମଧ୍ୟ କରିପାରିବେନି। ଯେଉଁ ଜାଗାକୁ ଯିବେ ସେଠି ଅଳ୍ପ ଦିନ ରହିଲା ପରେ ପୁଣି ଆଉ ଏକ କର୍ମସଂସ୍ଥାନ ଖୋଲିବେ। ଆଉ ତା ସହିତ ଆପଣ ବିଜନେସ୍ କ୍ଷେତ୍ରରେ ମଧ୍ୟ ଗୋଟିଏରେ ସ୍ଥିରତା ରହିବ ନାହିଁ, ଆଉ ଯେଉଁ ବିଜନେସ୍ ଆପଣ କରୁଥିବେ ତା ଦେହରେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାଟିସ୍ଫାକ୍ସନ୍ ଆପଣ ପାଇବେ ନାହିଁ। ତା ସହିତ ଆପଣଙ୍କର ଭୁଲିବା ଗୁଣ ବହୁତ ରହିଥାଏ। ତେଣୁ ଆପଣଙ୍କୁ ନିବେଦନ ରହିଲା, ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ବିଶେଷ ସେମାନେ ବହୁତ କଥାକୁ ଗୁରୁତ୍ୱ କଥା ଭୁଲି ଯାଆନ୍ତି। ତେଣୁ ପ୍ରତିଦିନ ଡାଏରୀ ମେଣ୍ଟେନ୍ କରିବା କଥା, ଏ କାର୍ଯ୍ୟକୁ ଏ କାର୍ଯ୍ୟ, ଏ କାର୍ଯ୍ୟ କାଲି ମଧ୍ୟ କରିବାର ଅଛି। ନାରୀ ହେବ ପୁରୁଷ ହେଉ, କିଛି କଥା ଆପଣ ଡାଏରୀରେ ମଧ୍ୟ ଲେଖି ରଖନ୍ତୁ ଯାହା ଆପଣଙ୍କର ମନ ପଡ଼ିଯିବ। ବାୟୁ ତତ୍ତ୍ୱର ରାଶି ହେଉଛି ମିଥୁନ ରାଶି, ତେଣୁ ପବନ ଭଳି ଏମାନଙ୍କର ବୁଦ୍ଧି ମଧ୍ୟ ପ୍ରଖର ହୋଇଥାଏ। ତା ସହିତ ଏମାନେ କେଉଁଥିରେ ଶାନ୍ତି ହୋଇନଥାନ୍ତି, ଯେତେ ଯାହା ମିଳିଲେ ମଧ୍ୟ ଆଉ କିଛି ମନ ଚାହିଁଥାଏ। ଏତେ ସାଙ୍ଗସାଥି ଏମାନଙ୍କର ବନେଇ ନଥାନ୍ତି, କାହିଁକିନା ଏକାନ୍ତ ରହିବାକୁ ଏମାନେ ବହୁତ ଭଲ ପାଆନ୍ତି। ଆଉ ଏମାନଙ୍କର ଅବଗୁଣ, ଏମାନେ ବହୁ କାମ ଅଧାରେ ହିଁ ଛାଡ଼ି ଦିଅନ୍ତି, କାହିଁକିନା ବହୁତ କାର୍ଯ୍ୟ ଧରନ୍ତି ଆଉ ଅଧା, ଯେମିତି ପାଠ ମଧ୍ୟ ଅଧାରୁ ବନ୍ଦ ହେଇଯାଏ, କୌଣସି ବିଜନେସ୍ ଅଧାରୁ ମଧ୍ୟ ରହିଯାଏ। ତା ସହିତ ଆପଣଙ୍କର କୌଣସି ଜାଗାରେ ଚାକିରି ମଧ୍ୟ ଆପଣ ସେଠୁ ଛାଡ଼ି ଚାଲି ଆସନ୍ତି। ଏଇଭଳି ଭାବରେ ବାହାରେ ମଧ୍ୟ ବିବାହ ବହୁତ ଭାଙ୍ଗେ। ତେଣୁ ଏ ଅଧାରେ ହିଁ ଏମାନଙ୍କର କାର୍ଯ୍ୟ ରହିପାରେ। ପ୍ରତିକାର କହିବୁ ଆପଣମାନଙ୍କର କ'ଣ କରିବେ ଆପଣ? 27 ବର୍ଷ ପରେ ଆପଣଙ୍କର ଭବିଷ୍ୟତରେ ବହୁ ଉନ୍ନତି ହୁଏ। ତା ସହିତ ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯିବେ। ତେଣୁ ଆପଣ କ'ଣ କରିବେ ନା, କିଛି ଦୁବ ଅରୁଆ ଚାଉଳ ନେଇ ଦେବଦେବ ମହାଦେବଙ୍କର ଡାହାଣ ପାର୍ଶ୍ୱରେ ଥିବା ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତେଣୁ ସ୍ମରଣ ଶକ୍ତି କମ୍ ଥିବା ହେତୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। ତେଣୁ ସେଥିପାଇଁ ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଆପଣ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଆମେ ମଧ୍ୟ କହୁଛୁ, 12 ରାଶିର ବ୍ୟକ୍ତିବିଶେଷମାନେ ଆଗତ ଭବିଷ୍ୟତରେ ଆସୁଥିବା ଦୁର୍ଘଟଣା, ଘରର ନକାରାତ୍ମକ ଶକ୍ତି ଦୂର କରିବା, ତା ସହିତ ଘରର ଅଶାନ୍ତି ଦୂର କରିବା ସହିତ ଆପଣ ସବୁ କ୍ଷେତ୍ରରେ ଡେଭଲପ୍ ପାଇଁ ଚମତ୍କାରୀ ପ୍ରୟୋଗ ହନୁମାନଜୀଙ୍କର ଚାଳିଶା ଆଉ ସୁନ୍ଦରକାଣ୍ଡ ଯଦି ଆପଣ କରୁଛନ୍ତି, ଏହା ବହୁତ ଲାଭ ହୋଇଥାଏ। ଯଦି ଆପଣଙ୍କ ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଆପଣଙ୍କ ଘରେ ଟିମ୍ ସହ ଆମେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରିବୁ ଅତି ସ୍ୱଳ୍ପ ମୂଲ୍ୟରେ। ଯାହା ଘରେ ମଧ୍ୟ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ପାଠ ହୋଇଛି, ହନୁମାନଜୀଙ୍କ କୃପାରୁ ତା ପରିବାର ହସିଛି, ହସ ଖୁସିରେ ଜୀବନ ବିତେଇଛନ୍ତି, ଆଗତ ବିପଦ ମଧ୍ୟ ଦୂର ହେଇଛି। ଆମେ ମେଡ଼ିକାଲରେ ବହୁ ପଇସା ଖର୍ଚ୍ଚ କରୁ କିନ୍ତୁ ପୂଜାକୁ ବିଶ୍ୱାସ କରୁନୁ, କିନ୍ତୁ ମିଥୁନ ରାଶି ବ୍ୟକ୍ତିମାନେ ବହୁତ ପୂଜାକୁ ବିଶ୍ୱାସ କରନ୍ତି, ଆଧ୍ୟାତ୍ମିକ ଲାଇନ୍ରେ ଅଟନ୍ତି। ତେଣୁ ସେଥିପାଇଁ ସେମାନେ ଯଦି ଚାହାନ୍ତି ଆପଣଙ୍କ ଘରେ ପ୍ରଭୁଙ୍କର କାର୍ଯ୍ୟ ହେଉ, ହନୁମାନଜୀଙ୍କ କୃପା ଆପଣଙ୍କ ଘରେ ବରସୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଏବେ ଆପଣ କଲ୍ କରିପାରନ୍ତି। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆମେ ଭାବରେ ଭାବରେ ଶୁଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା ଭାବ ଦିବାକର ଚ୍ୟାନେଲରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।